ଉତ୍କଳୀୟ ପରମ୍ପରାରେ ରଜ ଉତ୍ସବ ଏକ ଗଣପର୍ବ ଅଟେ। ଏହି ପର୍ବଟି ଉତ୍କଳର ପ୍ରତିଟି ପ୍ରାଣର ଭାବନା ଓ ଉତ୍କଳୀୟ ଚେତନାର ଏକ ନିଚ୍ଛକ ମିଶ୍ରଣ। ଆମ ଚଳନି, ସଂସ୍କୃତି ଓ ପରମ୍ପରାରେ କୃଷିର ନିଚ୍ଛକ ଛାପ ସୁସ୍ପଷ୍ଟ ଥିବାରୁ ମାଟି ମାଆକୁ ପୂଜା, ମୌସୁମୀକୁ ଅଭିବାଦନ ଏବଂ ବର୍ଷା ଋତୁର ସ୍ୱାଗତ ପାଇଁ ଏହି ପର୍ବ ପାଳନ କରାଯାଏ। ଏହି ସମୟରେ ଧରିତ୍ରୀ ମା ରଜସ୍ୱାଳା ଥିବାରୁ ମାଟି ମାଆକୁ ବିଭିନ୍ନ ନୈବେଦ୍ୟରେ ପୂଜାର ଅର୍ଘ୍ୟ ବଢ଼ାଯାଇ ବିଶ୍ରାମ ଦିଆଯାଇଥାଏ। ରଜ ପର୍ବ ସହ ମାଟି ମାଆର ନିବିଡ଼ ସମ୍ପର୍କ ପରି ଘନ ସବୁଜ ବନାନୀର ମଧ୍ୟ ନିବିଡ଼ତା ରହିଆସିଛି କାହିଁ କେଉଁ ଆବହମାନ କାଳରୁ। ରଜ ଶବ୍ଦର ଅର୍ଥ ସାଧାରଣତଃ ରଜଗୁଣ, ପରାଗ ବା କେଶର, ଧୂଳିକଣା, ରଜସ୍ୱଳା ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ମାତ୍ର ରଜ ପର୍ବର ଏଥିମଧ୍ୟରୁ ରଜସ୍ୱଳା ଅର୍ଥରେ ବ୍ୟବହୃତ ହେଉଥିବା ବିଭିନ୍ନ ଶାସ୍ତ୍ର ଅଧ୍ୟୟନରୁ ଜଣାଯାଏ। ରଜ ହିନ୍ଦୁ ଓଡ଼ିଆମାନଙ୍କର ଜାତୀୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବ ଭାରତବର୍ଷରେ ଅନ୍ୟତ୍ର କେଉଁଠି ପାଳନ ଦେଖାଯାଏ ନାହିଁ, ପରନ୍ତୁ ସମଗ୍ର ଓଡ଼ିଆ ଦେଶ ହେଉ କି ବିଦେଶରେ ଯେଉଁଠି ବାସ କରୁଥାନ୍ତି, ସେଠାରେ ଏହାକୁ ଉତ୍ସାହର ସହ ପାଳନ କରିଥାନ୍ତି। ଏହା ଓଡ଼ିଆ ହିନ୍ଦୁ ଘରେ ସାଧାରଣ ଅଖ୍ୟାତ ପୁରପଲ୍ଲୀରୁ ପ୍ରଖ୍ୟାତ ଦିଲ୍ଲୀ ଯାଏ ପାଳନ କରାଯାଏ। ଓଡ଼ିଶା ହେଉଛି ଧାନ ପ୍ରଧାନ ରାଜ୍ୟ। ସମସ୍ତ ଗ୍ରୀଷ୍ମମଣ୍ଡଳୀୟ ଦେଶମାନଙ୍କରେ ଏହି ସମୟ ହେଉଛି ସାଧାରଣତଃ ଧାନ ଚାଷର ପ୍ରକୃଷ୍ଟ ସମୟ। ଏହି ସମୟରେ ମୌସୁମୀର କଅଁଳ ସ୍ପର୍ଶରେ ମତୁଆଲା ହୋଇପଡ଼ନ୍ତି କୃଷକ ଭାଇମାନେ। ଆମ ରାଜ୍ୟ ମୁଖ୍ୟତଃ ଲୋକମାନଙ୍କର ଖାଦ୍ୟ ଭାତ ହୋଇଥିବାରୁ କୃଷକ ଚାଷ କାର୍ଯ୍ୟରେ ନିଜକୁ ସମର୍ପିତ କରିବା ପୂର୍ବରୁ ଏହି ପବିତ୍ର ତିଥିରେ ମା ମାଟିକୁ ସମ୍ମାନ ଦେବା ସହ ଉତ୍ସବ ପାଳନରେ ତନ୍ମୟ ହୋଇଉଠେ। କେବଳ କୃଷକ ନୁହେଁ, ପ୍ରତିଟି ଓଡ଼ିଆ ରଜ ପର୍ବ ପାଳନ କରିବା ପାଇଁ ସାତ ଦରିଆ ପାର ହୋଇ ଗାଁ ମାଟିକୁ ଧାଇଁ ଆସେ। ରଜ ପର୍ବ କେବଳ ଯେ କୃଷିଭିତ୍ତିକ ତା ନୁହେଁ, ପ୍ରତି ମଣିଷ ଏହି ପର୍ବ ମାଧ୍ୟମରେ ଭାଇଚାରା, ସଂହତି, ସମ୍ପ୍ରୀତିର ମହାନ ସମ୍ପର୍କର ସେତୁରେ ନିଜକୁ ବାନ୍ଧି ହୋଇଥାଏ କ୍ଷଣକ ପାଇଁ। ରଜର ଆସର ଜମିଲେ ଗାଁ ମୁଣ୍ଡ ନୁଆଳିଆ ଓସ୍ତଗଛ, ବରଗଛରେ ଦୋଳି ଗୀତରେ କୁମାରୀମାନଙ୍କ କଣ୍ଠରେ ଭାସି ଆସେ, "ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ"। ବାସ୍ତବିକ ସାମ୍ପ୍ରତିକ ସ୍ଥିତିରେ ଆମ ରାଜ୍ୟ, ବିଶେଷ କରି ଉପକୂଳ ଅଞ୍ଚଳରେ ସବୁଜ ଅରଣ୍ୟର ଅବକ୍ଷୟ ସାଙ୍ଗକୁ କଂକ୍ରିଟ ସଭ୍ୟତାରେ ମସଗୁଲ ଥିବା ଆଜିର ବିଳାସପୂର୍ଣ୍ଣ ଜୀବନଶୈଳୀ ଭିତରେ କଂକ୍ରିଟ ସଭ୍ୟତାକୁ ସାଉଁଟି ଦେଇସାରିଥିବା ଆଜି ଆଉ ଗାଁ ମାଟିର ସୁଗନ୍ଧ ପରିବର୍ତ୍ତେ ସବୁଠି ପକ୍କା ରାସ୍ତା ତାର କାୟା ବିସ୍ତାର କରିସାରିଛି। ଫଳସ୍ୱରୂପ ଗାଁ ମୁଣ୍ଡରେ ବାପ ଅଜା ଅମଳରୁ ଶୋଭାବର୍ଦ୍ଧନ କରିଆସୁଥିବା ଶହ ଶହ ବର୍ଷର ବୃହତ୍କାୟ ବଟବୃକ୍ଷ ଆଜି ମାଟିରେ ମିଶି ଶ୍ରୀହୀନ କରିଦେଇଛି ପଲ୍ଲୀର ଭୂଇଁକୁ, ଯାହା ଆଗାମୀ ପିଢ଼ି ପାଇଁ ଚିନ୍ତାର ବିଷୟ। ଏହିସବୁ ଦୃଷ୍ଟିରୁ ରଜ ପର୍ବ ସହିତ ଯୋଡ଼ି ହୋଇଯାଇଥିବା କୁମାରୀ କଣ୍ଠରେ ଭାସୁ ଆସୁଥିବା ଲୋକଗୀତ ଆଉ ଦିନ କେଇଟା ପରେ ଯେ କବର ନ ନେବ, ଏକଥା କିଏ କହିବ? ଏହାଛଡ଼ା ଏହି ଲୋକଗୀତରେ ଗଜରାଜ ପାଇଁ ଯେଉଁ ସନ୍ଦେହ ଆସିଛି, ତାହା ପ୍ରତିଟି ସଚେତନଶୀଳ ଯୁବ ସମାଜ ଆଜିର ଦିବସ ପାଳନ ସମୟରେ ଭାବିବା ଆବଶ୍ୟକତା ରହିଛି। ଆଜି ଯେଉଁଠି ବଣ ଜଙ୍ଗଲ ଅସାଧୁ ବନ ଅଧିକାରୀ, ଜଙ୍ଗଲ ମାଫିଆଙ୍କ କବ୍ଜାରେ ରହିଯାଇଛି, ତାହା ଏବେ ଧ୍ୱଂସମୁଖୀ। ଗଜରାଜ ଏବେ ଅସୁରକ୍ଷିତ। ସେ ଆଉ କେଉଁଠୁ ତାର ପରମ ବନ୍ଧୁ ମଣିଷକୁ ଡାକିବ? ଏହି ପର୍ବଟି ମଧ୍ୟ ମା ମାନଙ୍କର। ଏଥିପାଇଁ ରଜ 3 ଦିନ ବିଧିକ୍ରମେ ନାରୀ ଜାତିକୁ କର୍ମ କର୍ମାଣୀରୁ ବିଶ୍ରାମ ଦିଆଯାଇଥାଏ। ପହିଲି ରଜରେ ହଳ ପ୍ରବାହ, ଭୂମି ଖନନ ଆଦି ବନ୍ଦ ରଖାଯାଏ। ଏହି ଦିନଠୁ ମା ଋତୁମତୀ ହୋଇଥାନ୍ତି। ଦ୍ୱିତୀୟ ରଜ ପ୍ରଭାତରୁ ମହିଳାମାନେ ଘର ଦ୍ୱାର ମୁହଁରେ ଚାରି ଆଙ୍ଗୁଳିର ଚୂନଗାର ସହ ଗୋବର ଲେପନ କରିଥାନ୍ତି, କାରଣ ଏହି ସମୟରେ କୌଣସି ସରୀସୃପ ଘର ଭିତରକୁ ପ୍ରବେଶକୁ ପ୍ରତିବନ୍ଧକ କରିଥାଏ ବୋଲି ଲୋକକଥାରୁ ଜଣାଯାଏ। ରଜର ତୃତୀୟ ଦିନରେ ବସୁମତୀକୁ ଚନ୍ଦନ ମିଶ୍ରିତ ସୁଗନ୍ଧ ପାଣିରେ ସ୍ନାନ କରାଯାଇ ଅର୍ଘ୍ୟ ପ୍ରଦାନ କରି ପର୍ବର ଅନ୍ତିମ ଉତ୍ସବ ପାଳନ କରାଯାଇଥାଏ। ଆଜିର କର୍ମକ୍ଳାନ୍ତ ଜୀବନଯାତ୍ରା ଭିତରେ ଉଭୟ ପତି ପତ୍ନୀଙ୍କୁ ସାମୂହିକ ଅବସର ଦିଆଯାଇ ଆନନ୍ଦ ଉଲ୍ଲାସ ମଧ୍ୟରେ ରହିଥିବା ଏହି ପର୍ବର ଅନ୍ୟ ଏକ ସାମାଜିକ ବିଧି ବ୍ୟବସ୍ଥାର ବୈଶିଷ୍ଟ୍ୟ। ରଜପାନ, ବିଭିନ୍ନ ସୁସ୍ୱାଦୁ ପିଠାପଣା ରଜର ମୁଖ୍ୟ ଖାଦ୍ୟ ହୋଇଥିବା ବେଳେ ଏବେ ଜଗତୀକରଣ ଯୋଗୁଁ ମଣିଷ ସେସବୁଠୁ ଦୂରେଇ ଗଲାଣି, ପରମ୍ପରାଠାରୁ ଭୁଲି ସାରିଲାଣି ମଣିଷ ପଣିଆର ମହତ୍ ଆକାଂକ୍ଷାକୁ। ଏସବୁ ସତ୍ତ୍ୱେ ରଜ ପର୍ବର ମହନୀୟ ଭାବନାକୁ ଆସନ୍ତୁ ପରଖି ନେବା। ପୃଥିବୀ ମା ଋତୁମତୀ ପାଳନ ବିଧିରେ ଶରୀରକୁ ବିଶ୍ରାମ, ହୃଦୟ ପାଇଁ ଆନନ୍ଦ ଉଲ୍ଲାସ, ଭବିଷ୍ୟତ ପାଇଁ ସ୍ୱପ୍ନଟିଏ ଦେଖିବା ପାଇଁ ରଜ ପର୍ବ ହିଁ ପ୍ରକୃଷ୍ଟ ପର୍ବ।